হেল্ল' এভ্ৰি ৱান ৱেলকম টু এছ এছিয়া টিউটৰিয়াল কোটি ব্ৰহ্মাণ্ড সুন্দৰী কাৱ্যটি আমি আলোচনা কৰোঁ আজি আমি ইয়াৰ দ্বিতীয় ভাগ আলোচনা কৰিব পূৰ্ব আলোচনাৰ ভিডিঅ' যোন দেখি নাহি দিয়ন্তু যাফলৰে আজিৰ আলোচনা আপোনাৰ বুজিব আৰম্ভ কৰিব যা কটাক্ষ কুঠাৰ পতন মাতৰে ଅନେକ ଦୁଃଖ ଅନକହକୁ ଛେଦିପାରେହେ କ'ଣ କୁହାଯାଇଛି ନା ଯାହା କଟାକ୍ଷ କୁଠାର କଟାକ୍ଷ କହିଲେ ଆଡ଼ ଚାହାଣି କୁଠାର କହିଲେ କ'ଣ ନା କୁହାଡ଼ି ବା ଟାଙ୍ଗିଆ ଅନକ ଅନକହର ଅର୍ଥ ହେଉଛି ବୃକ୍ଷ ବୃକ୍ଷଟିକୁ କୁଠାର ବା କୁରାଢ଼ୀ ଆଘାତରେ ଯେପରି ଭାବରେ ବୃକ୍ଷଟିକୁ ଛେଦନ କରାଯାଇପାରେ ସେହିପରି ଭାବରେ ଜଗନ୍ନାଥଙ୍କର ଦୟା ଦୃଷ୍ଟି ରୂପକ କୁଠାର ପଡ଼ିଲା ମାତ୍ରେ ଅନେକ ଦୁଃଖ ରୂପକ ବୃକ୍ଷ କଣେଇଥାନ୍ତି ନା ଛିଣ୍ଡିଯାଇପାରନ୍ତି ସେହି ପାଦ ପଦ୍ମାଶନୀ ପାଟ ମହାଦେବୀ ଅଷ୍ଟ ଐଶ୍ୱର୍ଯ୍ୟ ଦାୟିନୀ ଅଷ୍ଟ ଶକ୍ତି ସେବୀ ହେଷ୍ଟ ଐଶ୍ୱର୍ଯ୍ୟ ପାତଞ୍ଜଳି ଯୋଗଶାସ୍ତ୍ର ମତରେ ଅଷ୍ଟସିଦ୍ଧି ହେଉଛି କ'ଣ ଅଣିମା ଲଘିମା ପ୍ରାପ୍ତି ପ୍ରାକାମ୍ୟ ଇସିତ୍ୱ ବସିତ୍ୱ ପ୍ରାକାମ୍ୟ ଓ କାମବସାୟତା ଜଗନ୍ନାଥଙ୍କ ପାଦରେ ଏଇ ଯେଉଁ ଅଷ୍ଟ ଐଶ୍ୱର୍ଯ୍ୟ ଦାୟୀନୀ ବିମଳା ପ୍ରଭୃତି ଅଷ୍ଟମହାଦବୀମାନେ ନିତ୍ୟ ସେବା କରୁଅଛନ୍ତି ସେ ବି କହିଲେ ସେବା କରୁଛନ୍ତି ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣିହେଁ ଭରସା କରିକି ଆସିଥାନ୍ତି କେଉଁଠାରୁ ନା ଦୂର ଦେଶରୁ ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି ସେ ହେଉଛନ୍ତି ଜଗନ୍ନାଥ ହେଉଛନ୍ତି କ'ଣ ନା ଦୀନବନ୍ଧୁ ଦୀନବନ୍ଧୁ କହିଲେ ଦରିଦ୍ରର ବନ୍ଧୁ ଜଗନ୍ନାଥ ଆର୍ତ୍ତନାଶନ ଓ ଦୀନଜନଙ୍କର ବନ୍ଧୁ ବୋଲି ଏ କଥା ଶୁଣିକି ଦୂର ଦେଶରୁ ଲୋକମାନେ ନିର୍ଭର ଆଶା କରିକି ଆସିଥାନ୍ତି କାହାକୁ ଦେଖା କରିବା ପାଇଁ ଜଗନ୍ନାଥଙ୍କୁ ଭେଟିବା ପାଇଁ কৰ যি ৰে জীধব আত্তন গুহাৰিকি সাৱধান হব হে পক্ষী ধব পক্ষীধব কয়ে পক্ষীমানকৰ স্বামী গৰুড শ্ৰীমন্দিৰা ঠাকুৰ আগৰে যোন স্তম্ভ উপ গৰুড যোড় হস্তৰে বিদ্যমান অ গৰুড হাত যো কি কণী শ্ৰী ছামুৰে ନା ହେ ପ୍ରଭୁ ଆପଣ ଆର୍ତ୍ତନଙ୍କର ଗୁହାଡ଼ିକୁ ଶୁଣନ୍ତୁ ଏକଥା ଜଣାଉଛି କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦର୍ଶନ ଦେବାକୁ ସୁବେ ବିଜେ ରତ୍ନସିଂହାସନ ହିଁ କୋଟି କନ୍ଦର୍ପ କନ୍ଦର୍ପ କହିଲେ କ'ଣ ନା କାମଦେବ ଶାସ୍ତ୍ର ମତରେ ସବୁଠାରୁ ସୁନ୍ଦର ପୁରୁଷ ହେଉଛନ୍ତି କାମଦେବ ଜଗନ୍ନାଥ ଗୋଟିଏ କନ୍ଦର୍ପ ଠାରୁ ମଧ୍ୟ ବଳିତାଙ୍କର ମନୋହର ମୂର୍ତ୍ତି ଯାହାକୁ ଦର୍ଶନ କରିବା ପାଇଁ ଦୂର ଦେଶରୁ ମଧ୍ୟ ଲୋକମାନେ ନିର୍ଭର ଆଶା କରିକି ଆସୁଛନ୍ତି ଗୋଟିଏ କନ୍ଦର୍ପ ଠାରୁ ତାଙ୍କର ଯେଉଁ ମନୋହର ମୂର୍ତ୍ତି ରହିଛି ସୁନ୍ଦର ବେଶରେ ସେ ରତ୍ନ ସିଂହାସନରେ କ'ଣ କରିଛନ୍ତି ବିଜେ କରିଛନ୍ତି ସିରେ ହେମ ରତନ ମୁକୁଟ ସପ୍ତ ଶାଖା କରୁଣା ସିନ୍ଧୁର କି ବଡ଼ ବା ନଳଶିଖା ହେ ବଡ଼ ବା ନଳଶିଖା କହିଲେ କ'ଣ ନା ସମୁଦ୍ର ମଧ୍ୟରେ ଜଳୁଥିବା ଅଗ୍ନିଶିଖା ଏହି ପୁଣି ଅଗ୍ନିର ପୁଣି ସାତ ଗୋଟିଏ ଶିଖା ରହିଛି ସିନ୍ଧୁରେ ବାଡ଼ ବାଗ୍ନି ଶିଖା ପରି ଦୟାସାଗର ଜଗନ୍ନାଥଙ୍କ ଶିରରେ ମଧ୍ୟ ସପ୍ତ ଶାଖାର ସ୍ଵର୍ଣ୍ଣ ମୁକୁଟ ଶୋଭା ପାଉଛି

କିମ୍ପାଇଁ ସ୍ୱାର୍ଥ ନହିବ ଏମନ୍ତ ବିଚାର ପୁଣି ମଞ୍ଜୁଳ କୁଣ୍ଡଳ ମକର ଆକାର ହେଲେ କ'ଣ ନା ସୁନ୍ଦର ମନଜ୍ଞ କୁଣ୍ଡଳ କହିଲେ କର୍ଣ୍ଣଭୂଷଣ ମକର କହିଲେ ମଗର ସମୁଦ୍ରରେ କ'ଣ ମଗର ପ୍ରଭୃତି ରହିଥାନ୍ତି ଜଗନ୍ନାଥଙ୍କର ଯେଉଁ ସୁନ୍ଦର ମକରା ମକର ଆକାରର କୁଣ୍ଡଳ ରହିଛି କେଉଁ ଆକାରର ନା ମକର ଆକାରର ମକର ଆକାରର କୁଣ୍ଡଳ ରହିଛି ତାଙ୍କର ଯେଉଁ କର୍ଣ୍ଣଭୂଷଣ ରହିଛି ସେଥିପାଇଁ ଜଗନ୍ନାଥଙ୍କୁ ଏଠାରେ ସମୁଦ୍ର ସହିତ ତୁଳନା କଣ ହେଇଛି ନା ଯଥାର୍ଥ ହୋଇଛି ପ୍ରବାଳ ତରଣୀ ଦୃଷ୍ଟି ରଙ୍ଗାଧରେ ଅଛି ବିଶେଷ ଜହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ବିଛି ହେ ପ୍ରବାଳ ତରଣୀ କହିଲେ ପୋହଳା ନୌକା ସମୁଦ୍ରରେ ନୌକାଟି ଯେଉଁପରି ଭାବରେ ଥାଏ ଏଠାରେ ଜଗନ୍ନାଥଙ୍କର ନାଲି ବର୍ଣ୍ଣର ଅଧର ଠିକ୍ ସେହିପରି ପୋହଳା ନୌକା ପରି ଦିଶୁଛି ବିଶେଷ ଜହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି ହେ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଜାତ ହୋଇଥିଲେ ଏଠାରେ ସେଇ ଶୋଭା ରୂପିଣୀ ଲକ୍ଷ୍ମୀ ଏଠି କ'ଣ କରୁଛନ୍ତି ନା ବିରାଜ ଅଛନ୍ତି ଦଶ ଅବତାର ଲୀଳା ଯାତ୍ରା ବିରଚନ ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥାମାନ ଜଗନ୍ନାଥଙ୍କର ଦଶ ଅବତାର ଯେଉଁ ଲୀଳା ରହିଛି ତାକୁ ଦେଖାଇବା ପାଇଁ ଯଥା ସମୟରେ ଯାତ୍ରାମାନ ମଧ୍ୟ କରାଯାଏ ଦଶ ଅବତାର ମୀନ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ ଓ କଳ୍କି ଏହି ଦଶ ଅବତାର ଭଗବାନ ନ ହୋଇଥିଲେ ଯେଉଁ ଅବତାରଟି ହେଇନାହାନ୍ତି କଳକୀୟ ଅବତାର ଏଇ କଳକୀୟ ଅବତାରର ଚିତ୍ର ମଧ୍ୟ ରହିଛି ଆଉ ସବୁ ଅବତାର ଗୁଡ଼ିକ ଜଗନ୍ନାଥ ତାଙ୍କ ଲୀଳା କରିଛନ୍ତି କିନ୍ତୁ କଳକୀୟ ଅବତାର ହୋଇନଥିଲେ ମଧ୍ୟ ତା'ର ଚିତ୍ର ମଧ୍ୟ ରହିଛି ଏହିସବୁ ଯେଉଁ ଯାତ୍ରାମାନ ଲୋକମାନଙ୍କୁ ସତ୍ୟ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ ଘଟିଯାଇଥିବା କଥାମାନ କ'ଣ କରୁଛି ନା ଦେଖାଉଛନ୍ତି ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର ହେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଏଇ ଦୁଇଟି ହେଉଛି କ'ଣ ନା ଜଗନ୍ନାଥଙ୍କର ନିଜସ୍ୱ ଲୀଳା ପାପିମାନଙ୍କୁ ଉଦ୍ଧାର କରିବା କାରଣରୁ ସ୍ନାନ ପୂର୍ଣ୍ଣିମା ଦିନ ଓ ରଥଯାତ୍ରା ଦିନ ମନ୍ଦିରରୁ ବାହାର ହୁଅନ୍ତି ଜଗନ୍ନାଥ ପତିତ ପାବନ ଅର୍ଥେ ପତିତମାନଙ୍କୁ ପାପିମାନଙ୍କୁ ପାବନ ପାଇଁ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଜ୍ୟେଷ୍ଠ ପୌର୍ଣ୍ଣମାସୀ ପୂର୍ବନିଶି ଅବଶେଷ ସେବକ ଉତ୍ସୁକେ ମିଳି ମହାପ୍ରଭୁ ପାସେହେ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ତାର ପୂର୍ବଦିନ ରାତି ପାହାନ୍ତାରୁ ପୂର୍ବନିଶି ପୂର୍ବନିଶି କହିଲେ ପୂର୍ବଦିନ ରାତି ପାହାନ୍ତାରୁ ପଣ୍ଡା ପଢ଼ିହାରୀମାନେ ଆଉ ଯେତେ ସବୁ ସେବକମାନେ ରହିଲେ ସେମାନେ ଆନନ୍ଦ ମନରେ ମହାପ୍ରଭୁଙ୍କ ନିକଟରେ ଆସି ମିଳିତ ହୁଅନ୍ତି ସେ କାଳରୁ ଅନୁସରି ଯାତ୍ରୀ ନର ନାରୀ ଯେ ଯାହାର ନିତ୍ୟ କର୍ମ ତୋରା ହୋଇସାରିହେ ହରି ହରିଦ୍ୱାରେ ମିଳି ହରିଧ୍ୱନି କଲେ ହରି ତ ପୁରୀ ତ ତ୍ୱରିତ୍ୱରେ ତହିଁ ହେଲେ ହେ ସେହି ସମୟରେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିର ସେଇ ଯେଉଁ ପୂର୍ବଦିନ ରାତି ପାହାନ୍ତାରୁ ପଣ୍ଡା ପଣ୍ଡା ପଢ଼ିଆରି ସବୁ ସେବକମାନେ ମହାପ୍ରଭୁଙ୍କ ନିକଟରେ ଆସି ପହଞ୍ଚିଥାନ୍ତି ଏବଂ ସେହି ସମୟ ଅନୁସାରେ ସ୍ତ୍ରୀ ପୁରୁଷ ଯାତ୍ରୀମାନେ ମଧ୍ୟ ନିଜ ନିଜର ନିତ୍ୟକର୍ମକୁ ଶୀଘ୍ର ଶେଷ କରି ବଡ଼ଦେଉଳର ସିଂହଦ୍ୱାରରେ ଆସି ପହଞ୍ଚିଥାନ୍ତି ହରି ହରି କହିଲେ ଜଗନ୍ନାଥ ପ୍ରଭୁ ହରିଦ୍ୱାର କହିଲେ ସିଂହଦ୍ୱାର ହରିତ କହିଲେ କ'ଣ ହରିତ କହିଲେ ଦିଗ ପୁରୀତ କହିଲେ ପୂର୍ଣ୍ଣ ସିଂହଦ୍ୱାରରେ ପହଞ୍ଚି ସେମାନେ ହରିଧ୍ୱନି କରିଥାନ୍ତି ସେହି ହରିଧ୍ୱନି ସଙ୍ଗେ ସଙ୍ଗେ କ'ଣ ହେଇଥାଏ ନା ଚତୁର୍ ଦିଗକୁ ଚାରି ଦିଗକୁ ବ୍ୟାପିଯାଏ ଆଉ କ'ଣ ବର୍ଣ୍ଣନା ରହିଛି ନା ପଡ଼ିଲା ତୂଳୀ ପାହାଡ଼ ବିଜୟ ନିମିତ୍ତେ ବାଜିଲା ମେଘା ମୃଦଙ୍ଗ ମର୍ଦ୍ଦଳ ସହିତ ହେ କ'ଣ ବାଜିଛି ନା ତୁଳି ତୁଳି କହିଲେ ପାଟମୁଚୁଳା ପାହାଡ଼ା କହିଲେ କ'ଣ ନା ପାହାଡ଼ କହିଲେ ବିଛଣା ମେଘା କହିଲେ ଏକ ପ୍ରକାରର ବାଦ୍ୟ ଜଗନ୍ନାଥଙ୍କର ବିଜୟ ପାଇଁ ଏଠାରେ ପାଟମୁଚୁଳା ବିଛାଯାଇଛି ମେଘା ମୃଦଙ୍ଗ ମର୍ଦ୍ଦଳ ଯେତେ ସବୁ ବାଦ୍ୟ ରହିଛି ତାହା ମଧ୍ୟ ବାଜିଲା କଂସାଳ ତାଳ କର୍ଣ୍ଣାଳ ପଟହ ଝରଝରା ମୋ ପରେ ବିଜେ କରିବେ ଭାବି ତୋଷ ଧରା ହେ କଂସାଳ କହିଲେ କ'ଣ ନା ଝାଞ୍ଜ କର୍ଣ୍ଣାଳ କହିଲେ ଭେରି ଝରଝରା କହିଲେ ଖଞ୍ଜଣି ଧରା କହିଲେ କ'ଣ ଧରଣୀ ବା ଧରିତ୍ରୀ ପୂର୍ବର ଯେଉଁ ବାଦ୍ୟମାନଙ୍କର ଝାଞ୍ଜ ଖଞ୍ଜଣି ଭେରି ପ୍ରଭୃତି ବାଜିଛି ଏବଂ ମୋ ଉପରେ ଏଠାରେ ମୋ କହିଲେ ଧରଣୀ ଧରିତ୍ରୀ धरित्री कन कि धरित करिवे भगवान् विजे एथा भाविक धरणी बा धरित्री अति सन्तोष लाभ गरिष कहिले कन् सन्तोष नो सर्वज्ञ किम्पा ब्रह्मर निश्चय प्रभु दक्षिण कु ब्रह्मर ब्रह्मर हौ सेवक दक्षिण कुञ्जर କୁଞ୍ଜର କହିଲେ କ'ଣ ହସ୍ତି ଦକ୍ଷିଣ ଦିଗର ହସ୍ତି ଦକ୍ଷିଣ କୁଞ୍ଜର କହିଲେ ଦକ୍ଷିଣ ଦିଗ ହସ୍ତି ବାମନ ଓ କଳା ପୂର୍ବଜ କହିଲେ କ'ଣ ନା ପୂର୍ବରେ ଜନ୍ମ ଏଠାରେ ପୂର୍ବଜ ବଡ଼ ଭାଇଙ୍କୁ କୁହାଯାଇଛି ବଳଦେବଙ୍କୁ କୁହାଯାଇଛି ପୂର୍ବ ଗଜ କହିଲେ କ'ଣ ନା ପୂର୍ବ ଦିଗର ହସ୍ତି ଯିଏକି ଐରାବତ ଧଳା ଦକ୍ଷିଣ କୁଞ୍ଜର ହେଲା କ'ଣ ନା ବାମନ ଓ କଳା କିନ୍ତୁ ପୂର୍ବ ଗଜ ହେଉଛି ପୂର୍ବ ଦିଗର ହସ୍ତି ହେଉଛି ଐରାବତ ଧଳା ଭଗବାନଙ୍କର ଯେଉଁ ବ୍ରହ୍ମ ପରିବାର ମହାପ୍ରଭୁଙ୍କର ଯେଉଁ ସେବକମାନେ ରହିଛନ୍ତି ତାଙ୍କର ଯେଉଁ ଚାକରମାନେ ରହିଛନ୍ତି କାହିଁକି ସର୍ବଜ୍ଞ ନ ହେବେ ସେମାନେ କ'ଣ ଜାଣିଛନ୍ତି ନା ପ୍ରଭୁ ହେଉଛନ୍ତି ଦକ୍ଷିଣ ଦିଗର ହସ୍ତି ଦକ୍ଷିଣ କୁଞ୍ଜର ଦକ୍ଷିଣ ଦିଗର ହସ୍ତି ଏବଂ ତାଙ୍କର ବଡ଼ ଭାଇ ବଳରାମ ସେ କ'ଣ ହେଉଛନ୍ତି ନା ପୂର୍ବ ଦିଗର ହସ୍ତି ଏଥିପାଇଁ ଦୁହିଁଙ୍କୁ ଝୁଲାଇ ଝୁଲାଇ ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ସେଥିପାଇଁ ଦୁହିଁଙ୍କୁ କ'ଣ କରିଛନ୍ତି ନା ଝୁଲାଇ ଝୁଲାଇକି ପହଣ୍ଡି ବିଜେ କରିଛନ୍ତି ଏମନ୍ତ ନୋହିଲେ କି ପ୍ରାସାଦ ଦରି ତେଜି ମଣ୍ଡପ ସର ଅବଗାହାରେ ଚିତ୍ତମଝିହେ ପ୍ରସାଦ ଦରି ପ୍ରସାଦ ଦରି କହିଲେ କ'ଣ ମନ୍ଦିର ଗୁହା ମଣ୍ଡପ ସର ମଣ୍ଡପ ସର କହିଲେ ସ୍ନାନ ବେଦୀ ରୂପକ ପୁଷ୍କରିଣୀ ଅବଗାହ କହିଲେ ମୁଣ୍ଡ ବୁଡ଼ାଇ ଗାଧୋଇବା କ'ଣ କୁହାଯାଇଛି ଏଠାରେ ନା ହସ୍ତି ପର୍ବତ ଗୁହାରେ ଥାଏ ଏବଂ ପୋଖରୀକୁ ଆସି ପାଣିରେ ବୁଡ଼ି ଗାଧୋଇଥାଏ ଜଗନ୍ନାଥ ହେଉଛନ୍ତି କ'ଣ ନା ହସ୍ତି ସେଥିପାଇଁ ମନ୍ଦିର ଗୁହାରୁ ବାହାରି ସ୍ନାନ ବେଦୀ ରୂପକ ପୋଖରୀରେ ସ୍ନାନ କରିବାକୁ କାହିଁକି ଅବା ସେ ମନ ନ ବଳାନ୍ତେ ସ୍ନାନ ବେଦୀରେ ବସାଇ ସେବକମାନେ ଠାକୁରଙ୍କୁ କ'ଣ କରିଥାନ୍ତି ନା ମାଠିଆ ମାଠିଆ ପାଣି ଆଣିକି ଢାଳି ସ୍ନାନ କରାଇଥାନ୍ତି ସମସ୍ତେ ଜାଣିଥିବେ ଯେ ଶହେ ଆଠ ଗଡ଼ୁ ପାଣି ଭଗବାନଙ୍କ ଉପରେ ଢଳାଯାଏ ସାର ବନ୍ଧ ସାର ପଙ୍କେ ଭୂଷିତ ହୋଇବେ ଜନ ପଙ୍କ ପଙ୍କଜ ବନକୁ ଜାଡ଼ିବେ ହେଲେ କ'ଣ ସାର କହିଲେ ଶ୍ରେଷ୍ଠ ଗନ୍ଧସାର ପଙ୍କ କହିଲେ କ'ଣ ନା ଘୋଳା ଚନ୍ଦନ ହାତୀମାନେ ଗାଧୋଇ ସାରିକି କ'ଣ କରିଥାନ୍ତି ନା ପଙ୍କ କାଦୁଅକୁ ବୋଳି ହୋଇଥାନ୍ତି ଏବଂ ପୋଖରୀର ଯେଉଁ ପଦ୍ମବନ ରହିଛି ତାକୁ ମଥି ଚକଟି ଉଜାଡ଼ି ଦେଇଥାନ୍ତି ସେହିପରି ଭାବରେ ପ୍ରଭୁ ସ୍ନାନ ପରେ କ'ଣ କରିଥାନ୍ତି ନା ଶ୍ରେଷ୍ଠ ସୁଗନ୍ଧ ଚନ୍ଦନରେ ଚର୍ଚ୍ଚିତ ହୋଇଥାନ୍ତି ଏବଂ ଲୋକମାନଙ୍କର ଜନପଙ୍କ ପଙ୍କଜ ଲୋକମାନଙ୍କର ପାପ ରୂପକ ପଙ୍କଜ କହିଲେ ପଦ୍ମ ପାପ ରୂପକ ପଦ୍ମବନକୁ ଉଜାଡ଼ି ଦେବେ ସ୍ନାନ ପରେ ପ୍ରଭୁଙ୍କର ଦର୍ଶନ ଯାହାକି ମହାପାତକ ନାଶକ ବୋଲି ସାଧାରଣରେ ବିଶ୍ୱାସ ରହିଛି ସବୁଦିନେ ଲୀଳାସ୍ଥଳ ନୀଳମହିଧର ଭକ୍ତ ଭାବ ରଜୁରେ ବନ୍ଧନ ଅଛି ଯା ରହେ ଲୀଳାସ୍ଥଳ କହିଲେ କ'ଣ ନା ବିହାର ସ୍ଥାନ ନୀଳମହିଧର ବଡ଼ଦେଉଳର ନାମ ହେଉଛି ନୀଳମହିଧର ଜଗନ୍ନାଥଙ୍କର ସବୁଦିନିଆ ବିହାର ସ୍ଥଳ ହେଉଛି କ'ଣ ବଡ଼ଦେଉଳ ଯାହାକୁ ଲୋକମାନେ କବିମାନେ ନୀଳଗିରି ବୋଲି ଅଭିହିତ କରିଛନ୍ତି ଯେ ନୀଳମହିଧର ବଡ଼ ଦେଉଳ ହେଉଛି କ'ଣ ନା ନୀଳଗିରି সেই মন্দিৰ বিহাৰী ভগৱান ভক্তৰ ভক্ত ৰূপক দৌড়েৰে ভক্ত ভাৱ ৰজুৰে ভক্তৰ ভক্ত ৰূপক দৌড়ৰে বান্ধি হৈ থাকে জড় যেতে এতিয়া ভাৱ কি জানে বাড়িবা বেলেগ বেছ ব্যকত হে হে জড় কহিলে কণ ন অজ্ঞানী মূৰ্খ লোক মানে অজ্ঞানী মানে এতিয়া যি গুঢ় তথ্য ৰ কি বুজি পাৰিব ସେମାନେ କଣ ଦେଖନ୍ତି ଯେ ଜଗନ୍ନାଥ ମନ୍ଦିରକୁ ଫେରିଲା ବେଳେ ହସ୍ତି ବେଶ ଧାରଣ କରିଥାନ୍ତି ସେତିକରୁ କଣ ଜଣାଯାଉଛି ନା ମହାପ୍ରଭୁଙ୍କର ଯୋଉ ହସ୍ତି ବା ଗୁଜର ଭାବ ଏଠାରେ ପ୍ରକାଶ ପାଉଛି ଭବ ସାଗର ସୁବର୍ଣ୍ଣ ତରଣୀ ବିଚାରି ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରିହେ ଲୋକମାନେ ଛୋଟ ଡଙ୍ଗାକୁ ଟେକି ନେଇଥାନ୍ତି ସୁଭଦ୍ରା ଦେବୀଙ୍କୁ ଏଠାରେ ସଂସାର ସାଗର ତରଣୀର ଏକ ସୁବର୍ଣ୍ଣ ଡଙ୍ଗା ବିଚାରିକି ସେବକମାନେ କ'ଣ କରିଥାନ୍ତି ନା ସୁଭଦ୍ରାଙ୍କୁ ଟେକିନେଇ ମଣ୍ଡପରେ ବିଜେ କରାନ୍ତି ତାପ ତ୍ରୟ ଭାଣ୍ଡ ଭଞ୍ଜନକୁ ଦଣ୍ଡବର ସୁଦର ସନଙ୍କ ବିଜେ ସେହି ପର ହେ ଦଣ୍ଡବର କହିଲେ କ'ଣ ନା ଶ୍ରେଷ୍ଠ ଠେଙ୍ଗା ତାପ ତ୍ରୟ ସଂସାରରେ ମଣିଷ ত্রি তাপর অধীন সেই তিনোটি তাপ ক্ত্রিতাপ কী আধ্যাত্মিক আধি দৈবিক আধি ভৌতিক যদি আমি দেখা আধ্যাত্মিক যে দুঃখ কেবল ভোক্তার দেহ ও মনর জাত হুয়ে তা হচ্ছে কো আধ্যামিক দুঃখ আধি দৈবিক ଆଧି ଦୈବିକ କହିଲେ ଦେବତା ବା ଯେଉଁ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା ହେଇଯିବ ଆଧି ଦୈବିକ ଦୁଃଖ ପୁଣି କୁହାଯାଇଛି ଆଧିଭୌତିକ ବହିର୍ଜଗତର ପୃଥିବୀ ଆଜି ଯେଉଁ ପଞ୍ଚମହାଭୂତ ରହିଛି ସେ ପଞ୍ଚମହାଭୂତରେ ଗଠିତ ବସ୍ତୁମାନଙ୍କର ସଂସ୍ପର୍ଶରୁ ଯେଉଁ ଦୁଃଖ ମିଳିଥାଏ ତାହାକୁ ଆମେ କହିବା ଆଧିଭୌତିକ ଦୁଃଖ ଏଇ ଯେଉଁ ତାପତ୍ରୟ ରହିଲା ଆଧ୍ୟାତ୍ମିକ ଆଧିତୈବିକ ଆଧିଭୌତିକ ଲୋକମାନଙ୍କର ଏଇ ତ୍ରିତାପର ଭାଣ୍ଡ ଭଞ୍ଜନକୁ ତ୍ରିତାପର ହାଣ୍ଡି ଭାଙ୍ଗିବାକୁ ସୁଦର୍ଶନ ଚକ୍ର ଯାହାକି ଦଣ୍ଡ ଆକାରରେ ପ୍ରଭୁଙ୍କ ପାଖରେ ଅଛି ତାହାକୁ ସେବକମାନେ କଣ କରିଥାନ୍ତି ନା ଠେଙ୍ଗା ପରି କାନ୍ଧରେ ପକାଇ ଆଣି ବିଜେ କରାଇଲେ ଇନ୍ଦ୍ର ପଦ ଦାତା ଯେ ରାଜା ରାଜାଧି ରାଜେଶ୍ୱର ବିଜେ କରେ ଦୁଇଜେ ଦେଇ ନିଜ କର ଭର ହେ ମହାପ୍ରଭୁ ଯିଏକି ଇଚ୍ଛାନୁସାରେ ଇନ୍ଦ୍ର ପଦକୁ ଦେଇପାରନ୍ତି ସେ ବ୍ରାହ୍ମଣମାନଙ୍କ ଉପରେ ହାତ ଭରା ଦେଇ ସମ୍ରାଟଙ୍କ ପରି କ'ଣ କଲେ ନା ବିଜେ କଲେ ପରବର୍ତ୍ତୀ ସମୟରେ ଆମେ ଏହିଠାରୁ ପୁଣି ଆଲୋଚନା କରିବା ଏବଂ କାବ୍ୟଟି ଆମେ ଶେଷ କରିବା ଆଜିର ଆଲୋଚନାଟିକୁ ତାହେଲେ ଆମେ ଏଇଠି ଶେଷ କରିବା ଆଜିର ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଯଦି କିଛି ଡାଉଟ୍ ରହୁଛି ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର୍ କରନ୍ତୁ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଡିସ୍କ୍ରିପସନରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ ଥ୍ୟାଙ୍କ ୟୁ